ଲଦାଖର ପେଙ୍ଗଙ୍ଗ ହ୍ରଦ ଚାରିପାଖରେ ବେଆଇନ ନିର୍ମାଣ କାର୍ଯ୍ୟ କରୁଛି ଚୀନ, ଯାହାର ସାଟେଲାଇଟ୍ ଫଟୋ ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଚକିତ କରିଛି। ଏହି ଫଟୋଗୁଡ଼ିକ ଦର୍ଶାଉଛି ଯେ ଚୀନ ଏଲ୍ଏସି ନିକଟରେ ନୂଆ ରାସ୍ତା, ବ୍ରିଜ୍ ଏବଂ ଟାୱାର ନିର୍ମାଣ କରୁଛି। ଏହି ନିର୍ମାଣଗୁଡ଼ିକ ମଧ୍ୟରୁ ଅଧିକାଂଶ ସେହି ଅଞ୍ଚଳରେ ହେଉଛି ଯେଉଁ ଅଞ୍ଚଳକୁ ପ୍ରାୟ 60 ବର୍ଷ ପୂର୍ବେ ବେଆଇନ ଭାବରେ ଚୀନ କବ୍ଜା କରିଥିଲା। ସାଟେଲାଇଟ୍ ଫଟୋରେ ନିର୍ମାଣ ହେଉଥିବା ରାସ୍ତା ସ୍ପଷ୍ଟ ଦେଖାଯାଉଥିବା ବେଳେ ବ୍ରିଜ୍ ନିର୍ମାଣ କରାଯାଉଥିବା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ଏହି ନୂଆ ନିର୍ମାଣ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ କୂଳକୁ ରୁତଗ୍ର ଉତ୍ତର ଉପକୂଳ ସହିତ ସଂଯୋଗ କରିବ, ଯେଉଁଠାରେ ଚୀନ ସୈନ୍ୟମାନେ ନିୟୋଜିତ ଅଛନ୍ତି। ଏହି ନିର୍ମାଣରେ କିଛି ଅସାଧାରଣ ଜିନିଷ ମଧ୍ୟ ଦେଖିବାକୁ ମିଳିଛି। ଚୀନ ଦ୍ୱାରା ନିର୍ମାଣ କରାଯାଉଥିବା ବ୍ରିଜ୍ ମଝିରେ 15 ମିଟରର ଫାଙ୍କ ରହିଛି। ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ସତ୍ତ୍ୱେ ଏହି ଫାଙ୍କ ପୂରଣ କରାଯାଉନାହିଁ। ଏପଟେ ତାଇୱାନ ଚୀନକୁ ଚେତାବନୀ ଦେଇଛି ଯେ ତାଙ୍କର କୌଣସି ଯୁଦ୍ଧ ବିମାନ ବା ଜାହାଜ ଯଦି ତାଇୱାନର ବାୟୁ ବା ଜଳସୀମାର 12 ନଟିକାଲ୍ ମାଇଲ ଭିତରକୁ ପଶିଆସେ ତେବେ ତା ଉପରେ ଆକ୍ରମଣ କରାଯିବ। ତାଇୱାନର ମେଜର ଜେନେରାଲ ଲିନ୍ ୱେନ୍ ହ୍ୱାଙ୍ଗ କହିଛନ୍ତି ଯେ ସେମାନେ ଆତ୍ମରକ୍ଷାର ଅଧିକାର ସାବ୍ୟସ୍ତ କରିବାକୁ ଯାଇ ପ୍ରତି ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହା ପୂର୍ବରୁ ରାଷ୍ଟ୍ରପତି ସାଇରଙ୍ଗ ୱେଙ୍ଗ ଅଭିଯୋଗ କରିଥିଲେ ଯେ ଚୀନ ତା'ର ସାମରିକ ଧମକାଣ ଅବ୍ୟାହତ ରଖିବା ପାଇଁ ତାଇୱାନ ବାୟୁସୀମା ଭିତରକୁ ଡ୍ରୋନ୍ ପଠାଇ ଗ୍ରେ ଜୋନ୍ କୌଶଳ ଅବଲମ୍ବନ କରୁଛି। ତେବେ ସାଇ ଏପରି ଚେତାବନୀ ଦେବା ପୂର୍ବରୁ ନିଜ ସେନାକୁ ଆଦେଶ ଦେଇଛନ୍ତି ଯେ ଯଦି ଚୀନର କୌଣସି ବିମାନ, ଡ୍ରୋନ୍ ବା ଜାହାଜ ତାଇୱାନର ସୀମା ଭିତରକୁ ଆସେ ତେବେ ସେମାନେ ତା ଉପରକୁ ଆକ୍ରମଣ କରିବେ। ଗତକାଲି ତାଇୱାନ ନିଜ ସୀମା ଭିତରକୁ ଆସିଥିବା ଏକ ଚୀନ ଡ୍ରୋନ୍ ଉପରକୁ ଚେତାବନୀ ସୂଚକ ଗୁଳିଚାଳନା କରିଛି। ଏହାପରେ ଚାଇନିଜ୍ ଡ୍ରୋନ୍ଟି ଚୀନ ଅଭିମୁଖେ ଫେରିଯାଇଥିଲା। ପ୍ରତି ଆକ୍ରମଣ କରିବା ପାଇଁ ତାଇୱାନର ସାହସ ଦେଖି ଚୀନ ଏବେ ଚିନ୍ତିତ ହୋଇପଡ଼ିଛି। ତାଇୱାନ ସମରାଭ୍ୟାସ ମାଧ୍ୟମରେ ତା'ର ସାମରିକ ଧମକାଣ ନୀତି ଆଉ କାମ କରି ନପାରେ ବୋଲି ଏହା ଆଶଙ୍କା କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।